ନମସ୍କାର। ଆମେ ସମସ୍ତେ ଜାଣିଛେ, ଭାରତ ହେଉଛି ଗୋଟେ ହିନ୍ଦୁ ରାଷ୍ଟ୍ର। ଏଠି ସବୁ ଧର୍ମକୁ ସମାନ ଅଧିକାର ଦିଆଯାଇଛି। ନିକଟରେ ବଡ଼ଦିନ ଗଲା, ଡିସେମ୍ବର 25। ଡିସେମ୍ବର 25ରେ ଆମର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ 1.5 ଟନ୍ ସେଉରେ 60 ଫୁଟ ଲମ୍ବା, 22 ଫୁଟ ଉଚ୍ଚା ଏବଂ 45 ଫୁଟ ଚଉଡ଼ାର ଗୋଟେ ସାନ୍ତାକ୍ଲଜ୍ କରିଥିଲେ। ପୁଣି ସେଇଟା କେଉଁଠି କରିଥିଲେ ନା ପୁରୀ ସମୁଦ୍ର ବେଳାଭୂମିରେ କରିଥିଲେ। ତ ସେ ଏଇଟା କରିଥିଲେ କ'ଣ ନା ସାରା ବିଶ୍ୱରେ ଶାନ୍ତି ମୈତ୍ରୀର ପ୍ରତିଷ୍ଠା ପାଇଁକା ସାନ୍ତାକ୍ଲଜ୍ କରିଥିଲେ। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ପୂର୍ବରୁ ଯେଉଁ ଭିଡ଼ିଓଟି ଭାଇରାଲ୍ ହେଉଥିଲା, ଜଣେ ଗରିବ ଲୋକ ନିଜ ଭୋକ ପାଇଁ, ନିଜ ପେଟ ପାଇଁକା କ'ଣ କରିଥିଲେ, ରାସ୍ତା ସାଇଡ଼ରେ ସାନ୍ତାକ୍ଲଜ୍ ଡ୍ରେସ୍, ଖ୍ରୀଷ୍ଟମାସ ଟ୍ରି ଆଉ ଷ୍ଟାର୍ ବିକ୍ରି କରୁଥିଲେ। ଜଣେ ଭାଇ ଆସିଲେ, କହିଲେ କି ଏଇଟା ହେଉଛି ଜଗନ୍ନାଥ ଦେଶ, ଏଠି ସାନ୍ତାକ୍ଲଜ୍ର ଡ୍ରେସ୍ ବିକ୍ରି ହେଇପାରିବନି, ଏଠି ତୁମେ କ'ଣ ପାଇଁକା ବିକୁଛ, ତୁମକୁ ପରମିସନ୍ କିଏ ଦେଲା, ତୁମକୁ ଲାଇସେନ୍ସ ଅଛି କି ନାହିଁ? ଏଠୁ ହଟା ହଟା କହିକି ତାଙ୍କୁ ହଟେଇ ଦେଲେ। ତ ସାରା ଓଡ଼ିଶାରେ ଏଇଟା ବିକ୍ରି ହେଉଛି, ସାରା ଭାରତ ବର୍ଷରେ ବିକ୍ରି ହେଉଛି। ତ ଆମେ ଗରିବ ଖଟିଖିଆ, ଯେଉଁମାନେ କିଛି ବେପାର ବାଣିଜ୍ୟ ଆଶାରେ ଓଡ଼ିଶାକୁ ଆସିଛନ୍ତି, ସେମାନେ ଦୁଇ ପଇସା ରୋଜଗାର କରି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଆସିଛନ୍ତି, ସେମାନଙ୍କୁ ଏପରି ବ୍ୟବହାର କରିବା କେତେ ଦୂର ଠିକ୍, କେତେ ଦୂର ଯୁକ୍ତିଯୁକ୍ତ, ବିଚାର ହେଉଛି ଆପଣମାନଙ୍କ ହାତରେ। ଆମେ ଲୋକମାନଙ୍କ ସେବା କରୁଛେ, ଠିକ୍ ଅଛି। ଗୋରୁମାନଙ୍କ ସେବା କରୁଛେ, ସବୁ ଠିକ୍ ଅଛି। କିନ୍ତୁ ବେଳେବେଳେ କେଉଁଠି ନା କେଉଁଠି ଟିକେ ଭୁଲ ପାଇଁକା ଲୋକମାନେ କ'ଣ କରୁଛନ୍ତି ନା ତାକୁ ଗୋଟେ ମାନେ ଅଲଗା ଉଦ୍ଦେଶ୍ୟରେ ନେଇଯାଉଛନ୍ତି। ତାର କାରଣ ହେଉଛି କ'ଣ ନା ଆମେ ଯେତେବେଳେ କୌଣସି ପ୍ରକାର ମାନେ ସମସ୍ୟା ଆସିଯାଉଛି, ଗୋଟେ ସମସ୍ୟା ଉପୁଜିଗଲା। ଦେଖନ୍ତୁ, ଏଇ ସାନ୍ତାକ୍ଲଜ୍କୁ ବେପାରୀ ବେପାର କରୁଥିଲା, ତାକୁ ମନା କରିବା ଦ୍ୱାରା ଗୋଟେ ବହୁତ ବଡ଼ ସମସ୍ୟା ହେଇଗଲା। ଲୋକ ତାକୁ ଟ୍ରୋଲ୍ କରିବା ବି ଆରମ୍ଭ କରିଦେଲେଣି, କାହିଁକି ନା ଏଇଟା ସେଇଭଳିଆ ହେଇଛି। ଗୋଟେ ଗରିବ ଲୋକ, ତା ପେଟ ପଟଣାର କଥା, ତାର ଭୋକ ବିକଳରେ କି ନିଜ ପେଟ ଚାଖଣ୍ଡେ ପୋଷିବା ପାଇଁ ସେ ସାନ୍ତାକ୍ଲଜ୍ ଡ୍ରେସ୍ ବିକିଲା କି ଖ୍ରୀଷ୍ଟମାସ ଟ୍ରି ବିକିଲା, ସେଟା ତା ଉପରେ ନିର୍ଭର କରୁଛି। ଜଗନ୍ନାଥ ଦେଶରେ ଆମେ ଏଗୁଡ଼ା ବିକି ପାରିବୁ ନାହିଁ। କାହିଁକି ବିକି ପାରିବେ ନାହିଁ? ଏଠି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସେ ତ ବେପାର କରୁଛି ନା, ସେ ନିଜ ଡ୍ରେସ୍, ସାନ୍ତାକ୍ଲଜ୍ ଡ୍ରେସ୍ ବିକୁଛି, ଖ୍ରୀଷ୍ଟମାସ ଟ୍ରି ବିକୁଛି ଆଉ ଷ୍ଟାର୍ ବିକୁଛି ଖ୍ରୀଷ୍ଟମାସ ଉପଲକ୍ଷେ। ସେ ତ କେଉଁଠି ଚୋରି କରିନି ନା। ତ ତେଣୁକରି ତାକୁ ଏମିତି କହିବାଟା କେତେ ଦୂର ଯୁକ୍ତିଯୁକ୍ତ? ଏଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ବଡ଼ ବଡ଼ ମଲ୍ ମାନଙ୍କରେ, ରିଲାଏନ୍ସ ଜିଓ ମାର୍ଟ ହଉ, ବିଗ୍ ବଜାର ହଉ, ଆପଣଙ୍କର ବଜାର କୋଲକାତା ହଉ, ବିଶାଲ ହଉ, ସବୁ ଜାଗାରେ ସାନ୍ତାକ୍ଲଜ୍ର ଡ୍ରେସ୍ ବିକ୍ରି ହେଉଥିଲା। କାହିଁକି ନା ସେମାନେ ଟ୍ୟାକ୍ସ ଦେଉଛନ୍ତି, ଜିଏସ୍ଟି ଦେଉଛନ୍ତି, ଲାଇସେନ୍ସ କରିଛନ୍ତି, ସେମାନେ ବିକିପାରିବେ। କିନ୍ତୁ ଗୋଟେ ଖଟିକିଆ ମଜୁରିଆ, ସିଏ ବିକିପାରିବନି। ଏଇଟା କେଉଁଠିକାର ନ୍ୟାୟ? ବିଚାର ଆପଣମାନଙ୍କ ହାତରେ। ଜୟ ଜଗନ୍ନାଥ।